ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମଧ୍ୟରେ ଏକ ତୀର୍ଥମୟୀ କ୍ଷେତ୍ର କ୍ୟାପିଟାଲ ଗର୍ଲସ ହାଇସ୍କୁଲ। ଏହା କେବଳ ଗୋଟିଏ ସ୍କୁଲର ନାଁ ନୁହେଁ, ସ୍ୱପ୍ନର ନାଁ ବି, କେବଳ ଗୋଟିଏ ଜୟପାଠର ନାଁ ନୁହେଁ, ଜୟଯାତ୍ରାର ବି। ଏଠିକାର ପ୍ରତିଟି ସ୍ଥାନ ତୀର୍ଥକ୍ଷେତ୍ର, ଯେଉଁଠି ପୁରାଣ ଅଛି, ଇତିହାସ ଅଛି, ସ୍ୱପ୍ନ ଅଛି, ସାହିତ୍ୟ ଅଛି, ଭବିଷ୍ୟତ ପାଇଁ ପଥର ପାଲଟି ଯାଇଥିବା ମନର ମନ୍ତ୍ର ପାଠ ଅଛି। ଏଇ ତ ସେ ଜାଗା ଯେଉଁଠି ପୁସ୍ତକଠୁ ପ୍ରେମ, ସଂଘର୍ଷଠୁ ସମାଜ, ରାସ୍ତାଠୁ ରାଜନୀତି, ସବୁକିଛି ଶିଖିଥିଲେ ରାଷ୍ଟ୍ରପତି, ବୋଧହୁଏ କେବେ ଗାଇଥିଲେ ଜୀବନର ଗୀତି। ସେଇଥିପାଇଁ ତ ଆଜି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଅତୀତର ଆକାଶ କ୍ଷତିର ସ୍ମୃତି ସବୁ ବିଚ୍ଛୁରିତ ହୋଇ ପଡ଼ିବା ପରି ଲାଗିଥିଲା, ଅଲଗା ଚେତନାର ଚିତ୍ରୋଦୟ ହୋଇଥିଲା। କୋଲ ଚଷମା ଭିତରୁ ସେ ଦେଖିଥିଲେ ଆଉ ଏକ ଭିନ୍ନ ପୃଥିବୀକୁ। ଆବାହନ ଓ ଆରାଧନା ମଝିରେ ତାଙ୍କ ପାଇଁ ସ୍ମୃତିର ସଞ୍ଜ ନେଇ ଆସିଥିଲା ଆଜିର ଦିନ। ବହୁତ ବହୁତ ଅନୁଭୂତି ଅଛି। ମୁଁ ଅଜିତା, ମୁଁ ତା ସାଙ୍ଗରେ ଅଷ୍ଟମ ଶ୍ରେଣୀରୁ ଇଲେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଏକାଠି ପଢ଼ିଛୁ, ଏକାଠି NCC କ୍ୟାମ୍ପ ଯାଇଛୁ। କିନ୍ତୁ ସେ ବହୁତ ଶାନ୍ତ ସ୍ୱଭାବର ଥିଲା ଆଉ ବହୁତ ନିଟ୍ ଆଣ୍ଡ ତା'ର ସବୁ ଜିନିଷ ରଖୁଥିଲା ଆଉ ବହୁତ ବହୁତ ଭଲ ଝିଅଟି ଥିଲେ। ଗତକାଲି ମହାବାହୁଙ୍କ ଦର୍ଶନ ସାରି ଭୁବନେଶ୍ୱର ଫେରିଥିବା ରାଷ୍ଟ୍ରପତି ଆଜି ସକାଳ 9:30ରେ ପହଞ୍ଚିଥିଲେ କ୍ୟାପିଟାଲ ଗର୍ଲସ ହାଇସ୍କୁଲ ବା ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଦେଶର ସର୍ବୋଚ୍ଚ ନାଗରିକ ଦିନେ ଥିଲେ ଏହି ସ୍କୁଲର ଶିଷ୍ୟ। 1970ରୁ 74 ଯାଏ ଏହି ସ୍କୁଲରେ ହିଁ ପାଠ ପଢ଼ିଥିଲେ। ଆଜି ଯେମିତି ଅପେକ୍ଷା କରିଥିଲା ସ୍କୁଲର ମାଟି, ଗୋଡ଼ି, ପାଣି, ପବନ। ପ୍ରବେଶ କରୁ କରୁ ସ୍ୱାଗତ ପାଇଁ ସ୍କୁଲ ଅଗଣାରେ ନିର୍ମିତ ହୋଇଥିଲା ବାଲୁକା କଳା। ପରେ ସ୍କୁଲ ପିଲାଙ୍କ ଗହଣରେ ପୁରୁଣା ଦିନକୁ ତାଜା କରିବା ସହ ସ୍କୁଲ ସହପାଠିନୀଙ୍କୁ ବି ଭେଟିଥିଲେ ରାଷ୍ଟ୍ରପତି। ସ୍କୁଲର ଛାତ୍ରୀ ଏବେ ଦେଶର ପ୍ରଥମ ନାଗରିକ, ତେଣୁ ରାଷ୍ଟ୍ରପତିଙ୍କ ସ୍ୱାଗତରେ କୌଣସି ମୌକା ବି ଛାଡ଼ିନଥିଲେ ବିଦ୍ୟାଳୟର ଛାତ୍ରୀ ଓ କର୍ତ୍ତୃପକ୍ଷ। ନାଚ ଗୀତରେ କମ୍ପି ଉଠିଥିଲା ପରିବେଶ। ପରେ ରହୁଥିବା କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ମୁହାଁ ହୋଇଥିଲେ ମହାମହିମ। ଦିନେ ଯେଉଁ ଖଟରେ ଶୋଇଥିଲେ ସେହି ଖଟରେ କିଛି ସମୟ ବସିଥିଲେ, ପରେ ଏକ ହାତଲେଖା ନୋଟ୍ ଛାଡ଼ି ଆସିଥିଲେ, ଯେଉଁଥିରେ ସେ ହଷ୍ଟେଲ ପରିଦର୍ଶନ କରି ବେଶ୍ ଖୁସି ଥିବା ଲେଖିଥିଲେ। ଶେଷରେ ସ୍ମୃତି ଭାବରେ ବୃକ୍ଷାରୋପଣ କରିଛନ୍ତି। ସବୁବେଳେ ତା ସାଙ୍ଗେ ଟଚ୍ରେ ଥାଏ। ତାପରେ ଗଭର୍ଣ୍ଣର ହାଉସ୍କୁ ବି ଥରେ ଯାଇ ଦେଖା କରିଥିଲୁ। ତାପରେ ଆମର ଏଠି ଡାଇମଣ୍ଡ ଜୁବଲି ହେଇଥିଲା, ଏଇ ସ୍କୁଲରେ ଆସିଥିଲା, ସେତେବେଳେ ଦେଖା ହେଇଥିଲା ଆଉ ରିସେଣ୍ଟଲି ଜୁଲାଇ ମାସରେ ଯାଇକି ତା ସାଙ୍ଗେ ଦେଖା କରିକି ଆସିଛି। ଯେତେବେଳେ ପ୍ରଥମ ପାଦ ପକେଇଲା ଠାରେ ଆମେ ଉତ୍କଣ୍ଠା ସହିତ ରହିଥିଲୁ। ଯେତେବେଳେ ପାଦ ପଡ଼ିଲା ଆମେ ବହୁତ ଖୁସି, ବହୁତ ଆନନ୍ଦିତ ହୋଇଗଲୁ। ତେଣୁ ତାଙ୍କୁ ସ୍ୱାଗତ ସଙ୍ଗୀତରେ ପାଛଟି ଆଣିଲୁ ତାଙ୍କର ତୁଳସୀମୁଣ୍ଡା ବ୍ଲକକୁ ନେଇ ଆସିଲୁ। ସେ ବ୍ଲକରେ ରାଷ୍ଟ୍ରପତି ମହାଶୟା ଏଇ ରେଜିଷ୍ଟରରେ ସେ ସାଇନ୍ କରିଛନ୍ତି। ତାପରେ ତାଙ୍କର ଯେଉଁ ପୁରୁଣା ଖଟରେ ରାଷ୍ଟ୍ରପତି ମହାଶୟା ବସିଲେ ବହୁତ ଖୁସି ହେଇଗଲେ, ବହୁତ ଖୁସି ଲାଗିଥିଲା। କାହିଁକି ନା ତାଙ୍କେ ଆମ ହଷ୍ଟେଲକୁ ଆସିଲେ, ସ୍କୁଲକୁ ଆସିଲେ, ମାନେ ଯେଉଁ ଜାଗାରେ ତାଙ୍କୁ ଦେଖିବା ପାଇଁ ଲୋକ ଏତେ ଭିଡ଼ରେ ରୁହନ୍ତି, ଆମେ ତାଙ୍କୁ ଦେଖିପାରିଲୁ ଏତେ ପାଖରେ, ଆଉ ବହୁତ ଖୁସି ଲାଗୁଛି ତାଙ୍କେ ଆମ ସ୍କୁଲରୁ ପଢ଼ିକି ଯାଇଥିଲେ। ତେବେ ଏହା ପୂର୍ବରୁ ପ୍ରଥମେ ସକାଳେ ତପୋବନ ହାଇସ୍କୁଲ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ପିଲାଙ୍କ ଗହଣରେ କିଛି ସମୟ ବିତାଇବା ସହ ସେମାନଙ୍କ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏହି ଅବସରରେ ନିଜ ଜେଜେମା ତାଙ୍କ ପାଇଁ ରୋଲ୍ ମଡେଲ ବୋଲି କହିଥିଲେ ରାଷ୍ଟ୍ରପତି। ସାକ୍ଷାତ ବେଳେ ରାଷ୍ଟ୍ରପତିଙ୍କୁ ହାତ ତିଆରି ପେଣ୍ଟିଂ ପ୍ରଦାନ କରାଯାଇଥିଲା। ଚାକିରି କରୁଥିଲେ ଏ ସ୍କୁଲକୁ ଆସିଛି, କଲେଜରେ ପଢୁଥିଲେ ଏ ସ୍କୁଲକୁ ଆସିଛି, କାହିଁକି ନା ମୋ ରିଲେଟିଭ ସବୁକୁ ମୁଁ ଆଡମିସନ କରିବାକୁ ଆସିଥିଲି। ଆଜି ପରିସ୍ଥିତି ବଦଳି ଯାଇଛି, ତୁମେ ସବୁବେଳେ ଭାଗ୍ୟବାନ ପିଲା, ଆଉ ଏଇ ପରିସ୍ଥିତି ଦେଇକରି ଗତି କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ନିଷ୍ଠ ହେବା ଦରକାର, ଅନୁକୂଳ ଆମର ଲକ୍ଷ୍ୟ ହେବା ଦରକାର। ଆମେ ଯୋଉ ଗାଁରୁ ଆସିଛୁ ଆମର ଲକ୍ଷ୍ୟ ହେବା ଦରକାର, ଆମେ ଯୋଉ ଯାହା ହେବାକୁ ଚାହୁଁଛୁ। ଭଲ ଲକ୍ଷ୍ୟ ନେଇ ଗୋଟେ କେନ୍ଦ୍ରକୁ ରଖିକି ତୁମେ ଗତି କର, ଆଉ ବାପା ମାଆଙ୍କ ସ୍ୱପ୍ନକୁ ସାକାର କର, ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର କହିଲେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପେଣ୍ଟିଂ କରିକି ଆମେ ଦେଇଛୁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ପୃଥିବୀ ସୃଷ୍ଟିଠୁ ଆହୁରି କଠିନତମ ଭଲ ଛାତ୍ରୀଟିଏ ଗଢ଼ିବା, ଭଲ ଛାତ୍ରୀ ଗଢ଼ିବାଠୁ ଆହୁରି କଠିନତମ ତା ଭିତରେ ଶ୍ରେଷ୍ଠତ୍ୱ ଭରିବା। ହେଲେ କ୍ୟାପିଟାଲ ଗର୍ଲସ ହାଇସ୍କୁଲ କେବଳ ଶ୍ରେଷ୍ଠତ୍ୱ ପ୍ରଦାନ କରିନି, ବରଂ ଭାରତକୁ ଦେଇଛି ଜଣେ ସୁଯୋଗ୍ୟା ସନ୍ତାନ। ଆଉ ମହା
ମହାମହିମ ବି ଦେଶର ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହୋଇ ଏବେ ବି ନମ୍ର ସ୍ଥିର। ଆରମ୍ଭକୁ ନ ଭୁଲି ସଫଳତାର ସୋପାନ ଚଢ଼ିଥିବା ମଣିଷ। ଭୁବନେଶ୍ୱରରୁ ସତ୍ୟରୂପା ସାମନ୍ତରାୟ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ର, ଅର୍ଗସ ନ୍ୟୁଜ।